ଲୋକେ ମରିକି ଏବେ ସ୍ୱର୍ଗରେ, କିନ୍ତୁ ତାଙ୍କ ନାଁରେ ଉଠୁଛି ରାସନ। ମୃତ ବ୍ୟକ୍ତିଙ୍କ ନାମରେ ମାସ ମାସ ଧରି ରାସନ ସାମଗ୍ରୀ ଉଠାଉଛନ୍ତି ହିତାଧିକାରୀ। ଏହାର ଯାଞ୍ଚ କରାଯାଇ ମୃତ ବ୍ୟକ୍ତିଙ୍କ ନାମକୁ ବାଦ ଦିଆଯାଉନଥିବାରୁ ହିତାଧିକାରୀମାନେ ଏହାର ବେଶ୍ ଫାଇଦା ଉଠାଇ ଚାଲିଛନ୍ତି। ଦଶପଲ୍ଲା ବ୍ଲକର ଚଡ଼ୟାପଲ୍ଲୀ, ବାଣୀଗୋଛା, କୁଲୁରୁକୁମ୍ବା, କୁଜିମେଣ୍ଡି, କଳଶାଖମଣ, ନୂଆଗାଁ ଆଦି ପଞ୍ଚାୟତଗୁଡ଼ିକରେ ଏଭଳି ବହୁ ହିତାଧିକାରୀ ମୃତ ବ୍ୟକ୍ତିଙ୍କ ନାମରେ ରାସନ ସାମଗ୍ରୀ ଉଠାଉଥିବାର ଅଭିଯୋଗ ହୋଇଛି। ବଡ଼ କଥା ହେଉଛି, ପଞ୍ଚାୟତରେ ମୃତକଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ଯୋଗାଇ ଦିଆଯିବା ସହ ସେମାନଙ୍କର ଭତ୍ତା ଟଙ୍କାକୁ ବନ୍ଦ କରିଦିଆଯାଏ। ଯାହାର ରିପୋର୍ଟ ପଞ୍ଚାୟତରେ ରହୁଥିଲା ବେଳେ ଏହି ରିପୋର୍ଟକୁ ବ୍ଲକ ଯୋଗାଣ ଅଧିକାରୀ ନିକଟରେ ଦାଖଲ କରିବା ପରେ ନାଁକୁ ବାଦ ଦିଆଯାଇଥାଏ। ତେବେ ପଞ୍ଚାୟତରେ ଡିଲର ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ରାସନ ସାମଗ୍ରୀ ବଣ୍ଟନ ଦାୟିତ୍ୱରେ ରହିଛନ୍ତି, ଯାହାକି ଅନେକ ସ୍ଥାନରେ ମୃତ ବ୍ୟକ୍ତିଙ୍କ ନାମରେ ହିତାଧିକାରୀମାନେ ରାସନ ସାମଗ୍ରୀ ଉଠାଉଥିବା ବେଳେ ଆଉ କିଛି ସ୍ଥାନରେ ସମ୍ପୃକ୍ତ ପିଓ ଓ ଡିଲରମାନେ ଯୋଗାଣ ବିଭାଗର ଅଜ୍ଞାତରେ ହିତାଧିକାରୀମାନଙ୍କ ଠାରୁ ମୃତ ବ୍ୟକ୍ତିଙ୍କର ନାମରେ ଆସିଥିବା ରାସନ ସାମଗ୍ରୀକୁ କାଟି ଏହାର ଫାଇଦା ଉଠାଇ ଚାଲିଥିବାର ଅଭିଯୋଗ ହେଉଛି। କିଛି ସ୍ଥାନରେ ନେଟୱାର୍କ ନଥିବାରୁ ଅଫ୍ଲାଇନ୍ ମାଧ୍ୟମରେ ରାସନ ଦିଆଯାଇ ଫଳରେ ମୃତ ବ୍ୟକ୍ତିଙ୍କ ନାମରେ ରାସନ ହରିଲୁଟର ସୁବିଧା ହେଉଛି। ଯୋଗ୍ୟ ବ୍ୟକ୍ତିଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେବା ଲକ୍ଷ୍ୟରେ ଦେଶର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେଉଥିବା ବେଳେ ରାଜ୍ୟର ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏସବୁ ଯୋଜନା ବହୁ ଅଯୋଗ୍ୟ ହିତାଧିକାରୀ ସାମିଲ ହୋଇ ଫାଇଦା ଉଠାଇ ଚାଲିଥିଲା ବେଳେ ବହୁ ଯୋଗ୍ୟ ପରିବାର ଆବେଦନ କରି ଯୋଜନାରେ ସାମିଲ ହେବାକୁ ଚାହିଁ ବସିଛନ୍ତି। ଏହିଭଳି ଅନେକଙ୍କ ନାମ ସଂଯୋଗ କରିବା ପାଇଁ ଆବେଦନ ସଂଖ୍ୟା ବଢ଼ି ଚାଲିଛି। ଏ ସମ୍ପର୍କରେ ବ୍ଲକ ଯୋଗାଣ ଅଧିକାରୀ ବିଶ୍ୱଭୂଷଣ ବେହେରା କହିଛନ୍ତି, ଯେଉଁସବୁ ମୃତ ବ୍ୟକ୍ତିଙ୍କ ନାମ ଆସୁଛି ସେସବୁକୁ ତୁରନ୍ତ ବାଦ ଦିଆଯାଉ, ଯାହାକି ତିନି ମାସ ମଧ୍ୟରେ ପ୍ରାୟ 500 ମୃତ ବ୍ୟକ୍ତିଙ୍କ ନାମକୁ କଟାଯାଇଛି। ମାତ୍ର କିଛି ପଞ୍ଚାୟତରେ ପିଓ ସହଯୋଗ କରୁନଥିବା ହେତୁ ଏଥିରେ ସମସ୍ୟା ହେଉଥିବା କଥା ସେ କହିଛନ୍ତି। ଲୁଟିବାର ଗୋଟେ ସୀମା ଥାଏ, ଏ ସୀମାକୁ ପାରିଯାଇଛି ଏ ସରକାରର କର୍ମୀମାନେ, ଯାହାଫଳରେ ଜଣେ ମରିଯାଇଥିବା ଲୋକର ପଇସା ମଧ୍ୟ ଏଠି ହରିଲୁଟ ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।